ସାମ୍ନାରେ ଠିଆ ହଉଛି ମୋର ରାଜ୍ୟରେ ମୁହଁକୁ ତଳକୁ କରି ଘର ଭିତରକୁ ଚାଲିଯାଉ ବୁଝିଲୁ ମାଉସୀ ଶୁଣ ଲାଜେଇଗଲା ଓ ଭଉଣୀଟା କାହିଁ କହିଲ ବାହାଘର କଥା ଶୁଣି ଲାଜେଇଗଲା କାହାର ମୋ ଭଉଣୀର ତମ ସହିତ ତମେ କଥା କହୁଛ ମୁଁ ମାନିଛି ଗୋଟେ ପରିସ୍ଥିତିରେ ପଡି ମୁଁ ବାହା ହେଇଛି ବୋଲି ସ୍ୱାତୀକୁ ମିଛ କହିଛି ଆରେ ସ୍ୱାତୀ ସିନା ସତ କଥା ଜାଣିନି ତମେ ତ ଜାଣିଛ ମୁଁ ବାହା ହେଇଛ ହସୁଛ କଣ ହସୁଛ କଣ ପାଇଁ କୁହ ହେ ସାଙ୍ଗ ତୋ ଛାତିରେ ତୁ ହାତ ରଖି କହିପାରିବୁ ଏ ଗୀତାକୁ ନେଇ ତୁ ଖୁସିରେ ଅଛୁ କୋଉ ପରିସ୍ଥିତିରେ ପଡି ତୁ କାଉଲି ଝିଅଟାକୁ ବାହା ହେଇଛୁ ସେ କଥା ମୁଁ କଣ ଜାଣିନି ତୁ ଜଣେ କ୍ୟାପିଟାଲ ହସ୍ପିଟାଲର ଡକ୍ଟର ସବୁ ଡକ୍ଟରଙ୍କର ସ୍ତ୍ରୀ ମାନେ ଡକ୍ଟର ନହେଲେ ବି ହାଇ ଏଜୁକେଟେଡ ଓଲ୍ଟ୍ରା ମାନେ ସମସ୍ତଙ୍କ ଆଗରେ ଗୀତାକୁ ତୋ ସ୍ତ୍ରୀ ବୋଲି ପରିଚୟ ଦେଇପାରିବୁ ତାପରେ ମୋ ସେଇଟାକୁ ସପିଂ ମଲକୁ ଯାଇ ସପିଂ କରିପାରିବୁ ଆରେ ତା ହାତ ଧରି ତୁ ମଲ୍ଟିପ୍ଲେକ୍ସ ସିନେମା ଦେଖିପାରିବୁ ମୋ ପାର୍ଟି କ୍ଲବରେ ତା ଅଣ୍ଟାରେ ହାତ ରଖି ହାତରେ ହୁସ୍ତି କାଜ ଧରି ଡ୍ୟାନ୍ସ କରିପାରିବୁ ପାରିବୁନି ସାଙ୍ଗ ପାରିବୁନି ସେଇଥିପାଇଁ କହୁଛି ତୁମ ଭଉଣୀ ସ୍ୱାତୀ କି ବାହା ହେଲେ ଗୀତା ଯେମିତି ଗାଁରେ ଅଛି ସେମିତି ଗାଁରେ ରହିବ ତୁ ଆଜି ମୋ ଭଉଣୀ ସ୍ୱାତୀ ପାଖରେ ରହିଛି ଗୀତା କେବେ ଭୁବନେଶ୍ୱର ଆସିବନି କି ମୋ ଭଉଣୀ ସ୍ୱାତୀ କେବେ ଗାଁକୁ ଯିବନି ସୁବିଧା ସୁଯୋଗ ଦେଖି ତୁ ଗୀତାକୁ ଡିଭୋର୍ସ କରିଦବୁ କିନ୍ତୁ ପ୍ଲିଜ ମତେ ଟିକେ ଚିନ୍ତା କରିବାକୁ ସମୟ ଦିଅ ଚିନ୍ତା କରିବ କଥା ଅଛି ସାଙ୍ଗ ଶୁଭ ଶୀଘ୍ରମ ଏଭଳି ଶୁଭ କାମରେ ଡିଲେ କରିବା ତ ଠିକ ନୁହଁ ଗେଟ୍ ରେଡି ଭଉଣୀ ସ୍ୱାତୀ କି ବାହା ହବା ପାଇଁ ତୁ ରେଡି ହେଇଯା ରାଇଟ୍ ଠିକ ଅଛି ଚିନ୍ତା କରିବାକୁ ଅଠା କାଠି ବିଛା ସରିଛି ଚାଉଳ ବୁଣା ସରିଛି ଚଳିକା ଦାନା ଲୋଭରେ ଧୀରେ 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 ଅଠା କାଠି ଆଳକୁ ପାଦ ବଢଉଛି ଚଳିକା ଯେତେ ଅଠା କାଠି ଆଳକୁ ଧୀରେ ଧୀରେ ପାଦ ବଢଉଛି ଶିକାରୀର ମନ ସେତେ ଆନନ୍ଦର ଲହରୀ ଖେଳୁଛି ଯାହାର ଚଢ଼େଇ ଯା ଅଟା କାଠିରେ ତୁ ଛତି ହେଇ